ସହିତ ଭୋଟ ନାହିଁ ଏଭଳି ଅଭିନବ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନଙ୍କ ସାଥିରେ ପ୍ରତିବାଦ କରିଛନ୍ତି ଅଭିଭାବକମାନେ। ନିଜ ଅଞ୍ଚଳରେ ବନ୍ଦ କରାଯାଇଥିବା ବିଦ୍ୟାଳୟକୁ ପୁନଃ ଚାଲୁ କରିବାକୁ ଦାବି କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। କମ୍ ଉପସ୍ଥାନ ଦର୍ଶାଇ ବନ୍ଦ ହୋଇଥିବା ବିଦ୍ୟାଳୟକୁ ପୁନଃ କାର୍ଯ୍ୟକ୍ଷମ ଦାବିରେ ତେଜିଛି ଆନ୍ଦୋଳନ। ଏଭଳି ଘଟିଛି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀ କଟକ ଜିଲ୍ଲା ମାହାଙ୍ଗାରେ। ପ୍ରାଥମିକ ସ୍କୁଲ ପିଲାଙ୍କ ସମସ୍ୟା ନ କହିବା ଭଲ। ଘରଠାରୁ ପାଖାପାଖି 2 କିଲୋମିଟର ସ୍କୁଲକୁ ଶିକ୍ଷା ବିଭାଗ ମିଶ୍ରଣ କରିଥିବାରୁ କୁନି କୁନି ଛାତ୍ରଛାତ୍ରୀମାନଙ୍କର କଷ୍ଟ ଏବେ ମା ବାପାଙ୍କୁ ଗ୍ରାସିଲାଣି। ସରକାରୀ କାଇଦା କାନୁନ ଭିତରେ 75 ବର୍ଷ ତଳର ଏକ ପୁରୁଣା ପ୍ରାଇମେରୀ ସ୍କୁଲକୁ ହଠାତ୍ ବନ୍ଦ କରିବାକୁ ପ୍ରଶାସନ ନିଷ୍ପତ୍ତି ପରେ ସମ୍ପୃକ୍ତ ଅଞ୍ଚଳରେ କୁହୁଳି ଥିଲା ଜନ ଅସନ୍ତୋଷ, ଯାହା ଏବେ ଅଞ୍ଚଳବାସୀଙ୍କୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ କଲାଣି ବୋଲି କହିଛନ୍ତି ଅଭିଭାବକ। ନିଜ ନିଜ ପିଲାମାନେ ନିଜ ଗାଁଠାରୁ 2-3 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ସ୍କୁଲକୁ ଯାଇ ପାଠ ପଢ଼ିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଘଟଣା ସାରା ଗାଁରେ ଅସନ୍ତୋଷ ସୃଷ୍ଟି କରିବାରୁ ଏବେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ପୁରା ଗ୍ରାମବାସୀ। ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ବହୁତ ଦୂର ବାଟ, 2-3 କିଲୋମିଟର ହେଇଯାଉଛି। ବାଟରେ ଗଲାବେଳେ ଗୋଟେ କୁକୁଡ଼ା ଫାର୍ମ ଅଛି, ସେ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ ମରି ପଡ଼ୁଛନ୍ତି ଓ କୁକୁଡ଼ାମାନେ ସେ କୁକୁଡ଼ାମାନଙ୍କୁ ଖାଉଛନ୍ତି, ଖାଇ ଆମକୁ ପଡ଼ୁଛନ୍ତି। ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେଇଯାଇଛି, ତାର ପୁରାତନ ଛାତ୍ର ମୁଁ। ଦୁଃଖର ବିଷୟ, 1954 ମସିହାରେ ସ୍ୱାଧୀନତା ପରେ 1954 ମସିହାରେ ପ୍ରଥମ କରି ଯେତେବେଳେ ପଞ୍ଚବାର୍ଷିକ ଯୋଜନା ସବୁ ଆରମ୍ଭ ହେଲା, ସେ ସମୟରେ ସ୍କୁଲ ଆମର ଗାଁବାସୀମାନଙ୍କ ମିଳିତ ଉଦ୍ୟମରେ ସ୍କୁଲ ଗଢ଼ି ଉଠିଥିଲା। କିନ୍ତୁ 2019 ମସିହାରେ ସରକାରଙ୍କର ଭୁଲ ପଲିସି ଯେଉଁ ଆସିଲା, ସେ ଭୁଲ ପଲିସି ମାଧ୍ୟମରେ ଆମ ସ୍କୁଲ ବନ୍ଦ ହୋଇଯାଇଛି। ସେଇଟା ନିକଟତଃ ପୈଗୋପାଳପୁରରୁ ଉଠିକରି ସେଇଟା କୁଳଗୋପାଳପୁର ସ୍କୁଲରେ ମିଶ୍ରଣ ହୋଇଛି, ଯାହାଫଳରେ ଆମର ପିଲାମାନେ ଯିବା ଆସିବାର ସମ୍ମୁଖୀନ ଅସୁବିଧା ହେଉଛନ୍ତି। ବାଟରେ ଗଲାବେଳକୁ ନଦୀ ନାଳ ଜୋର ପଡ଼ୁଛି, ଶ୍ମଶାନ ଘାଟ ଅଛି, ସେଠି ସାପ ବାହାରୁଛି, ରାସ୍ତା ଖରାପ, ଅସୁବିଧା ହେଉଛନ୍ତି। ସେଠି କୁକୁର ବି ପିଲାମାନଙ୍କୁ ଗୋଡ଼ଉଛି, କାମୁଡ଼ିଆ ଗୋଡ଼ଉଛି, ତେଣୁ ଏଇଟା ଅସୁବିଧା ହେଉଛି। କିନ୍ତୁ ଆମେ କହିବା କଥା, ଆମ ଗାଁରେ ଏଠି 40 ପିଲା ଅଛନ୍ତି। ଆମେ ସବୁ ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ଜଣାଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛୁ, ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଛୁ, ବିଧାୟକଙ୍କୁ ଜଣାଇଛୁ, ଆମର ଜିଲ୍ଲାପାଳଙ୍କୁ ଜଣାଇଛୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଡିନେଟର DPC ତାଙ୍କୁ ମଧ୍ୟ ଜଣାଇଛୁ। ସେ ସରକାର ଆମ କଥା ବିଚାର କର। ଏହି ଅବ୍ୟବସ୍ଥା ଦେଖିବାକୁ ମିଳିଛି ମାହାଙ୍ଗାର ବାଜପୁରା ପଞ୍ଚାୟତରେ। ଏଠାରେ ବନ୍ଦ ହୋଇଯାଇଥିବା ଏକ ପୁରୁଣା ସ୍କୁଲକୁ ପୁନର୍ବାର ଖୋଲିବା ପାଇଁ ଦାବି ଜୋର ଧରିଛି। ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଅଭିଭାବକ ଓ ଗ୍ରାମବାସୀମାନେ ଏକଜୁଟ ହୋଇ ଦୃଢ଼ ପ୍ରତିବାଦ କରିଛନ୍ତି। ଛୋଟ ଛୋଟ ପିଲାମାନେ ସେମାନଙ୍କ ପାଠ ପଢ଼ିବା ବୟସରେ ରାଜରାସ୍ତାରେ ପ୍ରତିବାଦ ସଭା କରିବା ଘଟଣାଟି ଆଜି ରାଜ୍ୟ ସରକାରଙ୍କ ସର୍ବଶିକ୍ଷା ଅଭିଯାନର ଗୁମର ଖୋଲି ଦେଇଛି। ତେବେ 1954 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା ବେଳେ 2021 ମସିହାରେ ସରକାର କମ୍ ପିଲା ଦେଖାଇ ବିଦ୍ୟାଳୟଟିକୁ ବନ୍ଦ କରିଦେଇଛନ୍ତି। ଭାଙ୍ଗିଦେଲେ ସବୁ ଲୋକ ପଶିକି ସବୁ ଭାଙ୍ଗିଦେଲେ, ଉଠିଗଲା ସାଡ଼େ ମୋ ନାଟୁଣି ଯିବ କେମିତି, ମୋର ଘରେ କେହି ନାହାନ୍ତି, ମୋ ଘର ଘଡ଼ି ବିଜୁଳିରେ ମୋ ଛୁଆ ଆସିବେ କେମିତି। ଆମେ ଅନୁରୋଧ କରୁଛୁ କି ଆମ ସ୍କୁଲ ଏଇ ଆମେ ପୈଗୋପାଳପୁର ପ୍ରାଥମିକ ବିଦ୍ୟାଳୟ ଖୋଲିଯାଉ ବୋଲି, ଆମେ ଏଇ ସ୍କୁଲରେ ସୁବିଧାରେ ପାଠ ପଢ଼ିପାରିବୁ। ଏବେ ଆମର ଦାବି ଯେ ଆମ ସ୍କୁଲକୁ ଆମକୁ ଫେରାଇ ଦିଅନ୍ତୁ, କାରଣ ବର୍ତ୍ତମାନ ଆମ ସ୍କୁଲରେ 42 54 ପିଲା ଆମେ ସ୍କୁଲରେ, ନହେଲେ ଆଗାମୀ ଦିନରେ ଆମେ ସାମୂହିକ ଭୋଟ ବର୍ଜନ କରିବୁ। କିଲୋମିଟରରୁ ଉର୍ଦ୍ଧ୍ୱରେ ଥିବା କୁଳଗୋପାଳପୁର ପ୍ରାଥମିକ ବିଦ୍ୟାଳୟରେ ଏହି ବିଦ୍ୟାଳୟକୁ ମିଶାଇଦେବା ଫଳରେ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବା ଆସିବା ପାଇଁ ବଡ଼ କଷ୍ଟ ପାଉଛନ୍ତି। ଏନେଇ ବାରମ୍ବାର ସ୍ଥାନୀୟ ବିଧାୟକ ଓ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କେହି ଶୁଣିନଥିବା କହିଛନ୍ତି ଗ୍ରାମବାସୀ। ଯଦି ଆଗାମୀ ଦିନରେ ବିଦ୍ୟାଳୟ ଖୋଲା ନଯାଏ ତେବେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।